ଆଜିକା ଡେଟ୍ରେ ଝିଅ ପିଲାମାନେ ଆଉ ପୁଅ ପିଲାମାନଙ୍କୁ ରେସ୍ପେକ୍ଟ କରୁନାହାନ୍ତି। କାହିଁକି କରିବେ? କାହିଁକି ନା ଆମେ ନିଜେ ଆମର ଇଜ୍ଜତଟାକୁ ତଳେ ପକେଇଛନ୍ତି। ସିରିୟସଲି, ଗୋଟେ କଥା ଶୁଣିକି ମତେ ଏତେ ଖରାପ ଲାଗୁଛି କି ନାଇଁ, ଭୁବନେଶ୍ୱର ରାଜଧାନୀ, ଓଡିଶାର ରାଜଧାନୀରେ ପୋଲିସ ନିଜେ ସ୍ତ୍ରୀ ଲୋକର ଯାଇକି ରେପ୍ କରିଦଉଛି। ୱାଓ! ଗୋଟେ କଥା ମୁଁ ବୁଝିପାରୁନି, କେଜାଣି କଣ ଆଜିକା ଦୁନିଆରେ ସମସ୍ତେ ଖାଲି ସେକ୍ସ କରିବା ପାଇଁ, ସମସ୍ତେ ଖାଲି ଫିଜିକାଲ ରିଲେସନସିପ ରଖିବା ପାଇଁ ମରିଯାଉଛନ୍ତି। ଭାଇ, କଣ ଏଇଟା ଲାଇଫର ଗୋଟେ ଏତିକି ଛୋଟିଆ ପାର୍ଟ, ଯୋଉଟା ତମକୁ ଆପେ ଆପେ ଗୋଟେ ଦିନ ଆସିଲେ ତମ ବାପା ମା ତମକୁ ବାହା କରେଇବେ, କହିବେ କି ନାଇଁ, ଯାଅ, ନିଜ ଘର ସଂସାର ବସାଅ, ଛୁଆ ପିଲା ଜନ୍ମ କର, ମତେ ଗୋଟେ ନାତି ନାତୁଣୀ ଦରକାର, ଆପେ କହିବେ ସେଇଟା। ତମେ କଣ ପାଇଁ ମରିଯାଉଛ କି ନାଇଁ, ତମକୁ 18-20 ବର୍ଷ ହେଇନି, ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଗର୍ଲଫ୍ରେଣ୍ଡ ବନେଇବି, ତା ସହିତ ମତେ ହୋଟେଲ ଯିବାର ଅଛି, ଓୟୋ ଯିବାର ଅଛି। କଣ ଭାଇ, ଗୋଟେ ସିମ୍ପଲ କଥା ଭାବ, ଗୋଟେ ରାସ୍ତାରେ କିଏ ଗୋଟେ ଝିଅଟା ଛୋଟ କପଡା ପିନ୍ଧିକି ଯାଉଛି, କଣ ପିନ୍ଧିକି ଯାଉଛି, ମୋର କଣ ଯାଏ ଆସେ? ମୋ କାମରେ ମୁଁ ମାଇଣ୍ଡ ରଖିବି ନା। ମୋର କଣ ଯାଏ ଆସେ, ସିଏ କପଡା ପିନ୍ଧିକି ଗଲା, କପଡା ନ ପିନ୍ଧିକି ଗଲା, ସିଏ କଣ, କିଏ, ମୁଁ ତାକୁ ଚିହ୍ନିଛି ନା ଜାଣିଛି? ମୋର କଣ ଯାଏ ଆସେ? ତାକୁ ବୁଲି ବୁଲି ଯାଇକି ଦେଖିବି? ଆବେ ଭାଇ, ନିଜ ମାଇଣ୍ଡରେ ତ ନିଜର କଣ୍ଟ୍ରୋଲ ରଖ। ଦୁନିଆରେ ଆଉ ସବୁ ଜିନିଷ ସହଜ, ବାକି ନିଜ ମାଇଣ୍ଡଟାକୁ କଣ୍ଟ୍ରୋଲ କରିବାଟା ସବୁଠୁ ବଡ କଷ୍ଟକର କାମ। ତମେ ନିଜେ ଭାବ କି ନାଇଁ, ତମ ମାଇଣ୍ଡଟା ତମକୁ କଣ୍ଟ୍ରୋଲ କରୁଛି ନା ତମେ ତମ ମାଇଣ୍ଡଟାକୁ କଣ୍ଟ୍ରୋଲ କରୁଛ? ଜଣଙ୍କ ମାଇଣ୍ଡଟା ଯଦି ସିଏ ନିଜେ କଣ୍ଟ୍ରୋଲ କରିପାରୁଛି, ସିଏ ତାହେଲେ ତ ଯାଇକି ଦୁନିଆ ସାରା ଲୋକଙ୍କୁ ୟାକୁ ତାକୁ ଯାଇକି ରେପ୍ କରିବନି ନା।